ଆରେ ବାବା ସେ ତିନି ଜଣ ତ ଏଇନା ମଣି ପାଣ୍ଡିଆନ ମଣି ବବି ଦାସ ମଣି ନବୀନ ବଡ଼ ମଣି ତା ତଳକୁ ଛୋଟ ମଣି ପାଣ୍ଡିଆନ ତା ତଳେ ପଣ୍ଡିଆ ଇଏ ବବି ହେଲେ ପାଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇ ସେ ଯାହା କରୁଛନ୍ତି 2000 ଭୋଟକୁ ଅପେକ୍ଷା କରେ ଏଇନା ମୁଁ କହିବିନି ଚାରି ମାସେ ଆଉ ଅଛି ଦେଖିବ କ'ଣ ହେବ ନବୀନ ବାବୁ କ'ଣ କରୁଛନ୍ତି ସରକାରଟା କ'ଣ କାହା ଫାଦର୍ସ ପ୍ରପର୍ଟି ଏଇଟା ପବ୍ଲିକ ପ୍ରପର୍ଟି ହେଉଛି ସରକାର ପ୍ରତ୍ୟେକ ଧନ ଜୀବନ ପ୍ରଡକ୍ସନ୍ ତୁମର ଦାୟିତ୍ୱ ନବୀନ ପଟ୍ଟନାୟକ ପୋଲିସ ଜରିଆରେ ହଉ ଆର୍ମି ଜରିଆରେ ହଉ ଯେଉଁ ଜରିଆରେ ଏଭଳିଆ ହେବ ଦଳ ଲୋକ ଇନଭଲ୍ଭ ରହିବେ କିଛି ଅନୁସନ୍ଧାନ ହେବନି ଆକ୍ସନ୍ ହେବନି ଡେଲି ମର୍ଡର୍ ଡେଲି ଚୋରି ଜେଡ଼ି ଡକାୟତ ଡେଲି ରେପ୍ ହାରାହାରି 31,000 ଝିଅ କୁମାରୀ ଝିଅ ଓଡ଼ିଶାରେ କୁଆଡ଼େ ଯାଇ ପତ୍ତା ନାହିଁ ମିଳୁନି 13,000 ରେପ୍ କରିକି ମର୍ଡର୍ କରାଗଲା ଗୋଟା ଚାର୍ଜସିଟ୍ ହେଇପାରିଲାନି ନିଶ୍ଚିତ ଯିଏ ଇନଭଲ୍ଭ ରହିବ କ୍ରିମିନାଲ୍ କେସ୍ରେ ଯେଡ଼େ ବଡ଼ ନେତା ହେଉନା କାହିଁ ସରକାର ତଦନ୍ତ କରି ଅନୁସନ୍ଧାନ କରି ଆକ୍ସନ୍ ନେବା ଦରକାର ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ ଆମେ ଅପେକ୍ଷା କରିଛୁ ଏ କାଳୀ ପୂଜା ସରିଗଲା ପରେ ଆମେ ବାଧ୍ୟ ହୋଇ ଓହ୍ଲାଇବୁ ଏ ଆଇନ ଶୃଙ୍ଖଳା କଡ଼ାକଡ଼ି କରିବା ପାଇଁ ଏ ନାରୀ ହତ୍ୟା ନର ହତ୍ୟା ଚୋରି ଡକାୟତ ବ୍ରାଉନ୍ ସୁଗର ଗଞ୍ଜେଇ ମୋ ବାବା ରାଜଦାମ ଆଇନ ଶୃଙ୍ଖଳା ବିଫଳ ତାପରେ ଆନ୍ଦୋଳନ କରିବୁ ଆରେ ବାବା ସେ ତିନି ଜଣ ତ ଏଇନା ମଣି ପାଣ୍ଡିଆନ ମଣି ବବି ଦାସ ମଣି ନବୀନ ବଡ଼ ମଣି ତା ତଳକୁ ଛୋଟ ମଣି ପାଣ୍ଡିଆନ ତା ତଳେ ପଣ୍ଡିଆ ଇଏ ବବି ହେଲେ ପାଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇ ସେ ଯାହା କରୁଛନ୍ତି 2000 ଭୋଟକୁ ଅପେକ୍ଷା କରେ ଏଇନା ମୁଁ କହିବିନି ଚାରି ମାସେ ଆଉ ଅଛି ଦେଖିବ କ'ଣ ହେବ ଏ କି ଟେଷ୍ଟ ଏଠି ଏ ଓଡ଼ିଶାରେ ଏ ମାଟିରେ କୁଆଡ଼େ ମିଳେଇଯିବ ଏ ଟେଷ୍ଟ କେହି ରହିନି ଭୁବନେଶ୍ୱର ଓଡ଼ିଶା ମାଟିରେ କେହି ଏକ ଛତ୍ରବାଦ କରିପାରିନି ଯିଏ ଯେତିକି ଖୋଳ କରିଛି ସେତିକି ଗାଡ଼ କରି ବାହାରିବ ସମୟକୁ ଅପେକ୍ଷାର 2024 ଏମିତି ଗାଡ଼ ହେବ ପାଣି ଖୋଜିଲେ ସେଠି ନଥବ ଅପେକ୍ଷା କର କିଏ ସେ ଆଏ ଶୁଣ ନବୀନ ବୋଲି ଗାଡ଼ି ଚାଲିଛି ମୋ ନବୀନ ଯେଉଁଦିନ ଯିବ ପାଣ୍ଡିଆନକୁ କିଏ କାଛା ମାରିଦେଇଥିବେ ପାଣ୍ଡିଆନ ଖୋଜିଲେ ତମେ ପାଇବନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।